ସସ୍ମିତ ବାବୁଙ୍କୁ ମୁଁ ଏଠି ଗୋଟେ ଜିନିଷ ମନେ ପକାଇ ଦେଉଛି, ସସ୍ମିତ ବାବୁ ଓଡ଼ିଶାରେ ଏଭଳି ଯେତେବେଳେ ନବଦାସଙ୍କ ଭଳି ଜଣେ ପ୍ରତିପତ୍ତିଶାଳୀ ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, କିଏ ଷଡ଼ଯନ୍ତ୍ରକାରୀ, ସେ ପାର୍ଟକୁ ନିଶ୍ଚିନ୍ତ ଆସିବା ଦରକାର। ଅତୀତରେ ଯିଏ ତଦନ୍ତ କରୁଛି, ତଦନ୍ତ ଭାର ଯିଏ ନେଇଛି କ୍ରାଇମବ୍ରାଞ୍ଚ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ମମିତା ମେହର ଇସ୍ୟୁରେ ଯେତେବେଳେ ଯୋଜନାବଦ୍ର ଷଡ଼ଯନ୍ତ୍ରକାରୀ ହିସାବରେ ଲୋକେ ଯେତେବେଳେ କହୁଥିଲେ ଗୃହରାଷ୍ଟ୍ରମନ୍ତ୍ରୀ କି ତାଙ୍କ ପାଖକୁ ଗଲାନି, ଆଇନ ମନ୍ତ୍ରୀଙ୍କ ପାଖକୁ ଗଲାନି, ପରୀରେ ଯେତେବେଳେ ଯେଉଁ ମନ୍ତ୍ରୀଙ୍କ ଆଡ଼କୁ ସେଠିକି ବି ଗଲାନି, ଏବେ ଯୋଜନାବଦ୍ଧ ଭାବେ ଯାହା ପ୍ରମାଣ ଅଛି ତାକୁ ନଷ୍ଟ କରି କେବଳ ମାତ୍ର ହେଇଛି କେମିତି ହତ୍ୟାକାରୀ ସଜେଇବେ ଗୋପାଳ ଦାସକୁ, ଏଇଥିରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆର ଜ୍ୱଳନ୍ତ ଉଦାହରଣ ଦେଉଛି ସସ୍ମିତ ପାତ୍ରକୁ। ସସ୍ମିତ ପାତ୍ର କୁଆଡ଼େ ବୁଝିପାରୁନାହାନ୍ତି, ସସ୍ମିତ ପାତ୍ର କ'ଣ କହିଥିଲେ, ସସ୍ମିତ ପାତ୍ର କିଏ, ସସ୍ମିତ ପାତ୍ର ଏକଦା କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରୁ ସିଏ ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ତାପରେ ବିଜୁ ଜନତା ଦଳରୁ ଗଲେ କେଉଁଠି ପ୍ୟାରୀ ବାବୁଙ୍କ ଜନମୋର୍ଚ୍ଚାକୁ, ଏବଂ ଜନମୋର୍ଚ୍ଚାରୁ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି ଏବଂ ରାଜ୍ୟସଭା ସାଂସଦ। ମୋର ତାଙ୍କ ପ୍ରତି କିଛି ବ୍ୟକ୍ତିଗତ ଅସୁୟ ଭାବ ନାହିଁ, ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖେ ନା କାହାକୁ ବ୍ୟକ୍ତିଗତ ଭାବେ କାହାର କୁଶାରଟନ କରିବା। ସେ ଗୋଟେ ଲେଖିଥିଲେ ପୂର୍ବରୁ ସସ୍ମିତ ପାତ୍ର ଯେ ନବୀନ ବାବୁଙ୍କ ରକ୍ତରେ ବେଇମାନୀ ଅଛି, ଏକଥା ଲେଖିଥିଲେ ସସ୍ମିତ ବାବୁ, ନବୀନ ବାବୁ ଓ ବିଜୁ ଜନତା ଦଳର ରକ୍ତରେ ବେଇମାନୀ ଅଛି। ଏହି କଥା ନିଜେ ଯେତେବେଳେ ସସ୍ମିତ ବାବୁ ଲେଖିଛନ୍ତି, ସେହି ହିସାବରେ ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ ସେ କ'ଣ ଲେଖିଛନ୍ତି ସେଥିରେ ପାୟୋନିୟରରେ। ଆପଣ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି ସସ୍ମିତ ବାବୁ, ବେଇମାନ ଲିଗାସି ଇନ୍ ନବୀନ୍ସ ବିଜେଡ଼ି, ଆପଣ ଦେଖିନେବେ ଗୁଗୁଲରେ ସର୍ଚ୍ଚ କରିଦେବେ ବେଇମାନ ଲିଗାସି ଇନ୍ ନବୀନ୍ସ ବିଜେଡ଼ି, ଏକଥା ଲେଖିଥିଲେ କିଏ, ସସ୍ମିତ ବାବୁ। କାହାକୁ ସେ ପ୍ରଶ୍ନ କରିଥିଲେ, ଯେ ନବୀନ ବାବୁଙ୍କୁ ପ୍ରଶ୍ନ କରିଥିଲେ, ସେ କ'ଣ ଲେଖିଲେ ତାର ସାରାଂଶର ପ୍ରଥମ, ଟୁ ଚିଲଡ୍ରେନ୍ ନେମ୍ ନବୀନ ଆଣ୍ଡ ପ୍ୟାରି ୱେ ଆର୍ ପ୍ଲେଇଂ ଫୁଟବଲ୍ ଇନ୍ ଦେୟାର ସ୍କୁଲ, ଦ ନେମ୍ସ ରିଜେବ୍ଲିଂ ଟୁ ନବୀନ ପଟ୍ଟନାୟକ ଆଣ୍ଡ ପ୍ୟାରି ମୋହନ ମହାପାତ୍ର, କୋଇନ୍ସିଡେଣ୍ଟାଲ ହ୍ୱାଇ ଫଲ୍ ଇସୁଡ୍ ନବୀନ କଲ୍ଡ ପ୍ୟାରିସ୍ ବେଇମାନ। ତାପରେ ଟିଚର କହୁଛନ୍ତି ଯେ ନବୀନ ବାବୁ ତମେ ବେଇମାନ ୱାର୍ଡ଼ଟି ୟୁଜ୍ କରିପାରିବନି, ଏଇଟା ଗୋଟେ ଖରାପ ୱାର୍ଡ଼। ତାପରେ ପିଲା କହୁଛି ଟିଚରକୁ, ମୁଁ କାହିଁକି ୟୁଜ୍ କରିପାରିବିନି, ଯେଉଁ ପିଲା ଦୁଇଟା ଖେଳୁଛନ୍ତି, ନବୀନ ପଟ୍ଟନାୟକ ଯଦି ଅନ୍ୟକୁ ବେଇମାନ ୱାର୍ଡ଼ ୟୁଜ୍ କରିଛନ୍ତି ତାହେଲେ ମୁଁ କାହିଁକି ୟୁଜ୍ କରିପାରିବିନି। ଏଥିରେ ସେ ସାରାଂଶରେ କ'ଣ ଆସିଛି, ଯେ ନବୀନ ବାବୁ କେଉଁଭଳି ଭାବେ ବେଇମାନୀ କରିଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ସେ କଥା ମଧ୍ୟ ସେ ଉଦ୍ଧୃତ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାନ୍ଧରେ ତତ୍କାଳୀନ ନେତା ସ୍ୱର୍ଗତ ପ୍ରମୋଦ ମହାଜନଙ୍କୁ ସେ ଏଥିରେ ବ୍ୟାଖ୍ୟା କରିଛନ୍ତି, ଆଣିଛନ୍ତି ତାଙ୍କର କାନ୍ଧରେ କେମିତି ବିଜୁ ଜନତା ଦଳ ବଢ଼ିଲା ଏବଂ 2009ରେ କେମିତି ବେଇମାନୀ କଲା, ସେ କଥା ମଧ୍ୟ ସେ ଚିତ୍ରଣ କରିଛନ୍ତି। କିଏ, ସସ୍ମିତ ବାବୁ ଚିତ୍ରଣ କରିଛନ୍ତି ଏଥିରେ। ଠିକ୍ ସେହିଭଳି ଭାବେ ସେ ଚିତ୍ରଣ କରିଛନ୍ତି ନବୀନ ବାବୁ କେମିତି ଶରଦ ପାୱାର, ଯିଏକି ତାଙ୍କୁ ବଡ଼ ସାନ ଭାଇର ଆଖ୍ୟା ଦେଉଥିଲେ, ସବୁବେଳ ପାଇଁ ଭଲ ପାଉଥିଲେ, ଏନ୍ସିପି ସହିତ ସେ ଟାଇଅପ୍ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ସିପି ସହିତ ମିଶାଇ ଦେଲେ ବିଜୁ ଜନତା ଦଳକୁ, ଏବଂ ଶରଦ ପାୱାର ସହିତ କେମିତି ବେଇମାନୀ କରିଛନ୍ତି ସେ କଥା ମଧ୍ୟ ଲେଖିଛନ୍ତି କିଏ, ସ୍ୱୟଂ ସସ୍ମିତ ବାବୁ। ସେହି ସମାନ କଥା ଯେଉଁ ବେଇମାନୀ ପରମ୍ପରାରେ ସେ ଲେଖିଛନ୍ତି ଯେ ନବୀନ ବାବୁ ଯେତେବେଳେ ବିଜୁ ବାବୁ ତାଙ୍କର ଶେଷ ସମୟରେ ତାଙ୍କ ଘରେ ରହୁନଥିଲେ, ସିଏ ରହୁଥିଲେ ଦିଲ୍ଲୀପ ରାୟଙ୍କ ଘରେ, ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀପ ରାୟଙ୍କ ସହିତ କେମିତି ନବୀନ ବାବୁ ବେଇମାନୀ କରିଛନ୍ତି ସେ କଥା ମଧ୍ୟ ଲେଖିଛନ୍ତି।